ମୁଁ କହିଲି ଆମର ହିନ୍ଦୀ ମୁଭି ଭଲ ଲାଟେଷ୍ଟ ମୁଭି କ'ଣ ଚାଲିଛି ଏବେ? मूवीज डिकोड कांथा चल रहा है, जो एक ତ ମୁଁ ଓଡ଼ିଆରେ କହିବାକୁ କହିଲି। ଓଡ଼ିଆରେ କହିବାକୁ ହେଲେ, ଲେଟେଷ୍ଟ ହିନ୍ଦୀ ମୁଭିଜ୍ ଭିତରେ କାନ୍ଥା ଚାଲିଛି, ଯାହାକି ଏକ ପିରିୟଡ଼ ଥ୍ରିଲର, ଆଉ ସରକାର 3 ମଧ୍ୟ ରିଲିଜ୍ ହୋଇଛି, ଯାହାକି ଡ୍ରାମା ବେସ୍ଡ ଅଟେ। ଆଚ୍ଛା, ଧୁରନ୍ଧର ବିଷୟରେ କିଛି କହିପାରିବୁ? ଧ୍ରୁବ ଏକ ତେଲୁଗୁ ଆକ୍ସନ ଆରେ ଥ୍ରିଲର ମୁଭି। ଧ୍ରୁବ ନାହିଁ, ଧୁରନ୍ଧର। ଓ, ଧୁରନ୍ଧର। ଧୁରନ୍ଧର ଓଡ଼ିଆ ମୁଭି ବିଷୟରେ କିଛି ଖାସ୍ ଇନଫର୍ମେସନ୍ ଏବେ ମୋ ପାଖରେ ନାହିଁ। ମୁଁ ତତେ ଆପଣ ଧୁରନ୍ଧର ଓଡ଼ିଆ ମୁଭି କଥା କହୁନି, ଧୁରନ୍ଧରର ହିନ୍ଦୀ ମୁଭି। ଧୁରନ୍ଧର ଏକ ସ୍ପାଇ ଆକ୍ସନ ଥ୍ରିଲର ମୁଭି ଅଟେ। ଏଥିରେ ରଣବୀର ସିଂ, ଅକ୍ଷୟ ଖାନ୍ନା, ଆର୍ ମାଧବନ ଆଉ ଅର୍ଜୁନ ରାମପାଲ ଭଳି ବଡ଼ କଳାକାରମାନେ ଅଭିନୟ କରିଛନ୍ତି। ଡିସେମ୍ବର 5, 2025ରେ ଏହା ରିଲିଜ୍ ହୋଇଥିଲା। ଆପଣ ଏହା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି? ତାର ମୁଖ୍ୟ ଖଳନାୟକ ଭୂମିକାରେ କିଏ ଅଛନ୍ତି ଜାଣିଛୁ? ଖଳନାୟକ ଭୂମିକାରେ ଅକ୍ଷୟ ଖାନ୍ନା ଅଛନ୍ତି, ଯିଏକି ଏକ ଦୁର୍ଦ୍ଦାନ୍ତ କ୍ରିମିନାଲ ରୋଲ ପ୍ଲେ କରିଛନ୍ତି। ଏହା ସହିତ ଆପଣ ଅନ୍ୟ କିଛି କଳାକାରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା, ୟାର ମାନେ ଷ୍ଟାର୍ଟିଂ ଇନକମ୍ କେତେ ଅଛି? ମାନେ ଫିଲ୍ମରେ ବଜେଟ୍ କେତେ ଖର୍ଚ୍ଚ ହେଇଛି ଆଉ ବର୍ତ୍ତମାନ ସୁଦ୍ଧା, ଆଜି ଡେଟ୍ ସୁଦ୍ଧା କେତେ ପଇସା ଇନକମ୍ କଲାଣି ବକ୍ସ ଅଫିସରେ? ଧୁରନ୍ଧର ମୁଭିର ବଜେଟ୍ ପ୍ରାୟ 250ରୁ 280 କୋଟି ଟଙ୍କା ଭିତରେ ଥିଲା ଆଉ ବର୍ତ୍ତମାନ ସୁଦ୍ଧା ଏହା ପାଖାପାଖି 454.72 କୋଟି ଟଙ୍କା ୱାର୍ଲଡ ୱାଇଡ୍ କଲେକ୍ସନ୍ କରିସାରିଛି। ଏହା 2025ର ତୃତୀୟ ସର୍ବାଧିକ ଆୟକାରୀ ହିନ୍ଦୀ ଚଳଚ୍ଚିତ୍ର ମଧ୍ୟ। ଆଚ୍ଛା, ଏଇଟା କ'ଣ ଦେଖିବାକୁ ଗଲେ ଭଲ ହବ? ଫିଲ୍ମ ରିଭ୍ୟୁ ଅନୁସାରେ ଏହା ଏକ ମନୋରଞ୍ଜନ ଭରା ସ୍ପାଇ ଥ୍ରିଲର ଅଟେ। ଯଦି ଆପଣଙ୍କୁ ଆକ୍ସନ୍, ଡ୍ରାମା ଆଉ ବଡ଼ ବଜେଟ୍ର ମୁଭି ଭଲ ଲାଗେ, ତେବେ ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନାଇଁ, ଏଇଟା ମୁଁ କହୁଛି, ଫ୍ୟାମିଲି ସହିତ ଗଲେ ମୁଭିଟା ଦେଖିବାକୁ ହବ କି? ଫିଲ୍ମ ରେଟିଂ ଆଉ କଣ୍ଟେଣ୍ଟ ଅନୁଯାୟୀ ଏହା ଫ୍ୟାମିଲି ସହିତ ଦେଖିବା ପାଇଁ ଉପଯୁକ୍ତ ନ ହୋଇପାରେ। ଏଥିରେ କିଛି ହିଂସାତ୍ମକ ଆଉ କିଛି ଦୃଶ୍ୟ ସେମିତି ଥାଇପାରେ, ଯାହାକି ଛୋଟ ପିଲାଙ୍କ ପାଇଁ ଠିକ୍ ନୁହେଁ। ଆପଣ ଚାହିଁଲେ ଏହାର ରିଭ୍ୟୁ କିମ୍ବା ଟ୍ରେଲର ଦେଖି ନିଷ୍ପତ୍ତି ନେଇପାରନ୍ତି। ଆଚ୍ଛା, ମୋ ଫ୍ୟାମିଲିକି ତ ନେଇକି ଯାଇପାରିବିନି, ମାନେ ଆଉ ପଡ଼ିଶା ଘରର ଫ୍ୟାମିଲିକି ନେଲେ ଚଳିବ? ଫିଲ୍ମ ଦେଖିଲା ପୂର୍ବରୁ ପ୍ୟାରେଣ୍ଟାଲ ଗାଇଡେନ୍ସ ଚେକ୍ କରିନେବା ଭଲ।